ସାଙ୍ଗମାନେ କେମିତି ଅଛ? ଭଲ ଅଛ? ଖାଇଛ? ଶୋଇଛ? କେତେବେଳେ ଉଠିଲ? ଅଧେ ସକାଳେ ଶୀତ ଋତୁ ଛାଡ଼ିଲାଣି ନା? ହଁ ଛାଡ଼ିଥିବ। କ'ଣ ଖାଇଛ ଆଜି? ଭାତ ଡାଲମା ଅଣ୍ଡା। ହଉ ଖାଅ। ଆଉ ଆଜି ଆମେ ଗୋଟେ ଗପଟିଏ ଶୁଣିବା। ହେଲା, ଖାଇବା ଆଗରୁ ଧୋଇବା ହାତ। ଅପରାଜିତା ମେଳାକୁ ଯାଇଥିଲା। ସେ ମେଳାରେ ପକୁଡ଼ି କିଣି ଖାଇଲା। ଘରକୁ ଆସି ଶୋଇ ପଡ଼ିଲା। ରାତିରେ ତାକୁ ଝାଡ଼ା ଓ ଜର ହେଲା। ସେ ବାପା ଔଷଧ ଆଣିଲେ। ବାପା କତୁ ଔଷଧ ଖାଇ ଟିକେ ଶୋଇ ପଡ଼ିଲା। ବାପା କହିଲେ ଅଘୋଡ଼ା ଜିନିଷ ଖାଇବୁନି, ଆଉ ଖାଇବା ଆଗରୁ ହାତ ଧୋଇବୁ। ହେଲା, ହାତ ଧୋଇବୁ, ସବୁଦିନ ହାତ ଧୋଇବୁ, ଗୋଟେ ଦିନ ନୁହେଁ। ହାତ ଧୋଇବୁ, ଆଉ ହାତ ଧୋଇବୁ ସେଠି।